ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର କାମ ଦେଇ ଦେଇ କାମ ଦେଇ ଦେଇ ଥକିତ ଗଲୁଣି ବିଚାରକୁ ନିଅ ଏଥର। କାମ ଦେଇ ଦେଇ ଥକିତ ଗଲୁଣି ବିଚାର କର ଏଥର। କାମ ଦେଇ ଦେଇ ଥକିତ ଗଲୁଣି ବିଚାରକୁ ନିଅ ଏଥର। ସରକାର ଥକିତ ଗଲୁଣି କେତେ ଦିନ ଏଥର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। କାଗଜ ପତ୍ର କାମ ଛଡ଼ାଇଲ ଅନଲାଇନ କାମ ଧରାଇଲ। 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 ପାରିଶ୍ରମିକ କଥା ଜମା ତ ବୁଝୁନ। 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 ସରକାର ଆଉ କେତେ ଦିନ ସରକାର ହେବ ପଥର। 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 ଛଅଟି କ୍ୟାଡର ଏକାଠି ହୋଇଲୁ OLM ଅଫିସରେ ଧାରଣା ଦେଲୁ। ଛଅଟି କ୍ୟାଡର ଏକାଠି ହୋଇଲୁ ଧାରଣା ଦେଲୁ। ଛଅଟି କ୍ୟାଡର ଏକାଠି ହୋଇଲୁ OLM ଅଫିସରେ ଧାରଣା ଦେଲୁ। ଛଅଟି କ୍ୟାଡର ଏକାଠି ହୋଇଲୁ OLM ଅଫିସରେ ଧାରଣା ଦେଲୁ। ନ୍ୟାୟ ନ ମିଳିଲେ ଲଢ଼େଇ ତ ହେବ। ନ୍ୟାୟ ନ ମିଳିଲେ ଲଢ଼େଇ ତ ହେବ। ନ୍ୟାୟ ନ ଆଲୋ ମିଳିଲେ ସୁଜା। ଲଢ଼େଇ ତ ହେବ। ନ୍ୟାୟ ନ ମିଳିଲେ ଲଢ଼େଇ ତ ହେବ। ସରକାର ଆଉ କେତେ ଦିନ ସରକାର ହେବ ପଥର। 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 କାମ ଦେଇ ଦେଇ ଥକିତ ଗଲୁଣି ବିଚାରକୁ ନିଅ ଏଥର। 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 ସରକାର ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର। ଆଉ କେତେ ଦିନ ସରକାର ହେବ ପଥର।